जगतसिंहपुर जिला कुजंग ब्लॉक मंगराजपुर पंचायतर हासिणा ग्राम में केउ आवाहनमान कालू श्री श्री बलदेव जीव मंदिर में श्रीजीवर 12 मासरे 13 पर्व पालित हो आसुछि। पुरी श्रीमंदिर भली एठारे मध्य रीतिनीति अनुजाई प्रतिवर्ष रथयात्रा अनुष्ठित होता है। आमर रथयात्रा घोषयात्रा उपलक्षे खाली श्रीगुंडीचारे बहु पहंडी यज्ञ है। यज्ञ पर पहंडी बहु आमर जगन्नाथ माँ सुभद्रिका बहु बलदेव रथर विराजमान है। पूजा अर्चना सरला आमर खाली प्रसाद सेवन होता गाँव लोकों से सन्धार भी भजन समारोह कार्यक्रम होता। यही अवसर में आमर आज घोषयात्रा आरंभ हम ए बर्तमान सब सरीगला नीतिकांति। ଏହି ମନ୍ଦିରରେ ବଡ଼ ଭାଇ ଶ୍ରୀ ବଳଦେବ ଜୀଉଙ୍କର ପ୍ରଥମେ ରଥ ଟଣାଯିବା ପରେ ପୁରୀରେ ରଥ ଟଣା ଆରମ୍ଭ ହୋଇଥାଏ। ଏହି ପରମ୍ପରା କେଉଁ ଆବାହନମାନ କାଳରୁ ଚାଲି ଆସୁଥିବା ବେଳେ ସମ୍ପୂର୍ଣ୍ଣ ନୀତିକାନ୍ତି ଅନୁଯାୟୀ ଏଠାରେ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ। ରଥଯାତ୍ରା ଦୀର୍ଘ ଦିନ ଧରି ଆମ ମନ୍ଦିରରେ ଏମିତି ହୋଇଯାଉଛି। ଗ୍ରାମବାସୀ ଏବଂ ଟ୍ରଷ୍ଟ ବୋର୍ଡ଼ର ମିଳିତ ସହଯୋଗରେ ଏହି 10 ନବଦିନାତ୍ମକ ଯାତ୍ରା ଜୀଉଙ୍କର ହୁଏ ଏବଂ ଗତକାଲି ରଥରେ ପହଣ୍ଡି କରି ଶ୍ରୀଜୀଉ ବିଜେ କରିଥିଲେ ଏବଂ ରଥ ଅଳ୍ପ ଟିକେ ଟଣା ହେଲା ପରେ ସନ୍ଧ୍ୟା ହୋଇଯାଇଥିଲା, ଯାହାକି ଆଉ ଟାଣିବା ସମ୍ଭବ ହୋଇଥିଲା। ସନ୍ଧ୍ୟା ପରେ ଠାକୁରଙ୍କର ଟାଣିବା ନୀତି ବନ୍ଦ ଥିବାରୁ ଆଜି ପୁନର୍ବାର ଟଣାଯାଉଛି ଏବଂ ସମସ୍ତ ଗ୍ରାମବାସୀ ଏବଂ ପ୍ରାୟ ପାଖାପାଖି ସବୁ ଗାଁର ଲୋକମାନଙ୍କର ସହଯୋଗରେ ରଥଯାତ୍ରା ଏଠି ଅନୁଷ୍ଠିତ ହୁଏ। जगतसिंहपुर प्रसाद साहानी रिपोर्ट उत्कल क्रांति।